ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିକାଲି ମୁଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ପୁରା ବୁଝି ସାରିଲିଣି। ସେଥିଲାଗି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଆରମ୍ଭ କରିଦେଲିଣି। ବାବା ଆସିଛନ୍ତି ଖବର ନ ଦେଇ, ସାଙ୍ଗରେ ଆଣିଛନ୍ତି ମିଠା କ୍ଷୀରି ଆଉ କୁରୁକୁରି। ସକାଳ ଜଳଖିଆରେ ଆଜି ପ୍ରସ୍ତୁତ କରିଥିଲି ସୁଜି ଉପମା ସାଙ୍ଗରେ ଘୁଗୁନି। ମୁଁ ମୋର ଏଇ ଝଡ଼ିବାର ଚେଷ୍ଟା 2 ବର୍ଷ ହେବ ଜାରି ରଖିଛି, କିନ୍ତୁ ସଫଳତା ପ୍ରାପ୍ତ ହେଇନି। ଆଜିକାଲି ପିଲାମାନଙ୍କୁ ପୂଜା ପାଠ, ଧର୍ମ, ସଂସ୍କୃତି ବିଷୟରେ ସବୁଦିନ କିଛି ନା କିଛି ଶିଖାନ୍ତୁ। ପିଲାମାନଙ୍କର ଚଗଲା ଆଉ ଅସ୍ଥିର ମନକୁ ଶାନ୍ତ ରଖିବାର ଏଇଟା ଗୋଟେ ଛୋଟ ପ୍ରୟାସ। ସ୍କୁଲ, କଲେଜ ସବୁ ଖରାଦିନ ପାଇଁ ଛୁଟି ଦିଆ ହେଲାଣି। ସେଥିଲାଗି ୟସ୍କୁ ସବୁଦିନ ଖେଳିବା ପାଇଁ ଗୋଟେ ଗୋଟେ ସାଙ୍ଗ ମିଳିଯାଉଛନ୍ତି। ଖରାଟା ଡାଇରେକ୍ଟ ଘର ଦୁଆର ମୁହଁକୁ ପଡ଼ୁଥିଲା। ସେଥିଲାଗି କାଟିଥିବା ଅଁଳା ଆଉ ଆମ୍ବକୁ ଶୁଖେଇ ୟସ୍କୁ ଜଗେଇ ବସିଥିଲି। ଲଞ୍ଚରେ ଆଜି ମୁଁ ଆଳୁ ପୋଟଳ ଚୋଖା, ଭାତ, ଡାଲି, ତା ସାଙ୍ଗରେ ଛତୁ ତରକାରୀ ବନେଇଥିଲି। ୟସ୍ ତ ଛତୁ ତରକାରୀ ଖାଇବନି, ତା ପାଇଁକି ଭଜା ଅଲଗା ରହିଥିଲା। ୟସ୍କୁ ଖୁଆଇବାର ଦାୟିତ୍ୱ ଆସ୍ତେ ଆସ୍ତେ ମୋର କମିବାକୁ ଲାଗିଲାଣି, କାରଣ ସେ ତା ନିଜ ହାତରେ ଖାଇବାର ଅଭ୍ୟାସ ଜାରି ରଖିଲାଣି। କ'ଣ ଖାଉଛ? ମସରୁମ୍ ଭଲ ଲାଗେ କି? ଫେଭରେଟ୍? ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗୁଥିଲା ଆଶା କରୁଛି। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।